ଦେଖନ୍ତୁ, ବିଦ୍ୟାଭାରତୀ ସହିତ ଡିଏଫ୍ଓର ଅନୈକ ସମ୍ପର୍କ ଅଛି। ଆମେ ଏଇଟା ମୂଳରୁ ପ୍ରଥମରୁ କହିଛୁ, ବିଦ୍ୟାଭାରତୀ, ମନ୍ମଥ କୁମ୍ଭ, ସଂଗ୍ରାମ ବେହେରା, ଏ ତିନି ଜଣ ଏଫ୍ଆଇଆର୍ ଦିଆଗଲା। 302 120 ବି ଦଫା ଲାଗିଲା। ତେଣୁ ପୋଲିସ ମାସେ କାଳ ବୁଲିକି ସବୁ ପ୍ରମାଣ ନଷ୍ଟ କରିଦେଲା। ତାପରେ କ୍ରାଇମବ୍ରାଞ୍ଚ ତଦନ୍ତ କଲେ, ସିଏ 8-10 ଦିନ ତଦନ୍ତ ଠିକ୍ ଚାଲିଥିଲା, ତାପରେ 8 ଦିନ ବନ୍ଦ ହୋଇଗଲେ, ଫେର ଏଠି ସେଠି ଯାଉଛନ୍ତି। ତେଣୁ ଜଣଙ୍କ ଉପରେ ତିନି ଜଣଙ୍କ ଉପରେ ହତ୍ୟା ଆଉ ଷଡ଼ଯନ୍ତ୍ର, ଏ 2ଟା ଦଫା ଲାଗିଛି। ତେଣୁ ତାଙ୍କୁ ଆରେଷ୍ଟ ନ କରିକି ମାଜିଷ୍ଟ୍ରେଟ ବା ହାଜର ନ କରିକି ରିମାଣ୍ଡର ନ ନେଇକି ପଚରା ହଉଥିଲେ ତାଙ୍କ ଘର ଯାଇ କରୁଛି, ଏହାର ମାନେ କ'ଣ? ତେଣୁ ବିଦ୍ୟାଭାରତୀ ସବୁ ଜାଣିଛି। ଇଏ ଯେଉଁ ମୁଁ ଆଗରୁ କହୁଥିଲି, ମୋ ପୁଅ ଆମକୁ କହିଥିଲା ରକ୍ତଚନ୍ଦନ ଗାଡ଼ି, ସେ 2ଟା ଧରିଥିଲା, ପୁରୁଣା କାମ 100 ମିଲ୍ ସବୁ ମୋ ପୁଅ ସିଜ୍ କରିବ, କିନ୍ତୁ ଡିଏଫ୍ଓ ତାକୁ ପଇସା ନେଇକି ଇଏ କରେ। ଏସବୁର ସମ୍ପୃକ୍ତ ଅଛି ବିଦ୍ୟାଭାରତୀ, ତେଣୁ ସିଏ ସରକାରର କିଛି ଗୁମର ଜାଣିଛି, ତେଣୁ ତାକୁ ଆରେଷ୍ଟ କରାଯାଉନାହିଁ। ତାକୁ ଆରେଷ୍ଟ କଲେ ସେ ଡିଏଫ୍ଓ ମନ୍ତ୍ରୀ ତାଙ୍କ ପିଏ ପ୍ଲସ୍ ଜଙ୍ଗଲ ମାଫିଆ ଇଏ ସବୁ ଧରା ପଡ଼ିଯିବେ, ନବୀନ ସରକାର ବଦନାମ ହେଇଯିବ, ସେଇଥିପାଇଁ ତାକୁ ଆରେଷ୍ଟ କରୁନାହାନ୍ତି। ଆଜ୍ଞା, ଆପଣ ଭାବୁଛନ୍ତି ବିଦ୍ୟାଭାରତୀ ନେଲେ ସରକାରଙ୍କ ଗୁମର ଖୋଲିଯିବ? ନିଶ୍ଚିତ, କାହିଁକି ନା ଦେଖନ୍ତୁ, ଯେଉଁ ଜଣେ ସ୍ୱାମୀ ମରିଗଲା ପରେ ସ୍ତ୍ରୀ ତା'ର କର୍ତ୍ତବ୍ୟ ଥିଲା ଏଠି ଆସିକି ଶୁଦ୍ଧିକ୍ରିୟାର, ବା ସେ ଯଦି ସମ୍ପୃକ୍ତ ନୁହେଁ ସିଏ ଆମକୁ ଏ କେସ୍ର ତା ସ୍ୱାମୀକୁ କିଏ ମାରିଲା ତାକୁ ସହଯୋଗ କରିବା କଥା। ଡିଏଫ୍ଓ ତାକୁ 50 ଲକ୍ଷ ଟଙ୍କା ଦେଇଛି ପାଟି ଚୁପ୍ କରିକି ରହିବା ପାଇଁ, ଏଇଟା ସିବିଆଇ ଇନକ୍ୱାରୀ କଲେ ସବୁ ସତ୍ୟ ବାହାରିବ। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ବିଦ୍ୟାଭାରତୀକି 50 ଲକ୍ଷ ଟଙ୍କା ଦେଇଛି ପାଟି ଚୁପ୍ କରିକି ରହିବା ପାଇଁ। ବିଦ୍ୟାଭାରତୀକି ଧରା ହେଲେ ସବୁ ସରକାର, ଓଡ଼ିଶା ନବୀନ ସରକାର ଭାଙ୍ଗିଯିବ, ତା'ର ସବୁ ମନ୍ତ୍ରୀ, ତା'ର ସିକ୍ୟୁରିଟି, ଇଏ ସମସ୍ତେ ଅଛନ୍ତି ସମ୍ପୃକ୍ତ। ଆଜ୍ଞା, ଆପଣ ଯେଉଁ ପୂର୍ବରୁ ଯେଉଁ ଅଭିଯୋଗ କରିଥିଲେ ଯେ ଡିଏଫ୍ଓଙ୍କ ସେଠି କାଠ ମାଫିଆ ସହିତ ସମ୍ପର୍କ ଅଛି, ପ୍ରତ୍ୟେକ ଦିନ ଚୋରା କାଠ ହୁଏ, ଯାହାକୁ ଆପଣ ବିରୋଧ କରୁଛନ୍ତି, ଆଜ୍ଞା, ଏ କଥା ବିଦ୍ୟାଭାରତୀ ଜାଣିଛି କି? ବିଦ୍ୟାଭାରତୀ ନିଶ୍ଚିତ, ଆଜ୍ଞା, ବିଦ୍ୟାଭାରତୀ ଜାଣିଛି ସବୁ ଗୁମର। ମୋ ପୁଅକୁ ମାରିବାର ମୁଖ୍ୟ ଆସାମୀ ହେଉଛି ବିଦ୍ୟାଭାରତୀ, ଡିଏଫ୍ଓ ଆଉ ଝିଅର ବାପ ମା ପ୍ଲସ୍ ସେ ମମତା ରାଣୀ ପଣ୍ଡା, ଏମାନେ ମିଶିକି ସେ ଜଙ୍ଗଲ ମାଫିଆଙ୍କୁ ଦେଇକି ମୋ ପୁଅ ସବୁ ଜାଣିଥିଲା ଯେ, ଏବଂ ଡିଏଫ୍ଓର ବିଦ୍ୟାଭାରତୀ ସହିତ ସମ୍ପର୍କ, ପ୍ଲସ୍ ଡିଏଫ୍ଓଙ୍କର କିଛି ସିକ୍ରେଟ୍ କଥା ମୋ ପୁଅ ଜାଣିଥିଲା, ଯାହାଫଳରେ ତାକୁ ରାସ୍ତାରୁ ହଟାଇ ଦେବା ପାଇଁ ଇଏ ତାକୁ ହତ୍ୟା କରିଛନ୍ତି। ଏ ଯେଉଁ ସିକ୍ରେଟ୍ କଥା କହୁଥିଲେ, କ'ଣ ମାଫିଆଙ୍କ ସହ ସମ୍ପର୍କ ଥିଲା ଡିଏଫ୍ଓ? ଏଇ ଯେଉଁ କାଠ ବିକ୍ରି କରିକି ପୁଅ ଧରିବ ତାକୁ, ଇଏ ଡିଏଫ୍ଓ ଛାଡ଼ କରିକି ତାଙ୍କୁ ପଇସା ତାଙ୍କ କତିରୁ ନେଇକି ସିଏ ଖାଏ ଅଧେ, ଆଉ ମନ୍ତ୍ରୀକି ଦିଏ, ଆଉ ତା ପିଏକୁ ଦିଏ, ସରକାର ଚାଲେ ସେଇ ପଇସାରେ, କୋଟି ଟଙ୍କା ଜଙ୍ଗଲ ବିଭାଗର, ସିବିଆଇ ଇନକ୍ୱାରୀ ହେଲେ ସବୁ ଜଣାପଡ଼ିବ। ଆଜ୍ଞା, ଆପଣ ବିଦ୍ୟାଭାରତୀ ଧରା ପଡ଼ିଲେ ଶାସକ ଦଳ ନେତାମାନେ ଧରା ପଡ଼ିବେ, ସେଥିପାଇଁ ତାକୁ ଆରେଷ୍ଟ କରାଯାଉ? ସେଇ ନିଶ୍ଚିତ, ସେଇଟା ସତ କଥା। କିଏ କ'ଣ କି, ମୋ ପୁଅ କ୍ଲାସ୍ ୱାନ୍ ଅଫିସର, ସିଏ ମରିଗଲା, ତାକୁ ସରକାର, ନବୀନ ପଟ୍ଟନାୟକ ସରକାର 20 ବର୍ଷ ହେଲା ରାଜତ୍ୱ କରୁଛି, 1 ନମ୍ବର ମୁଖ୍ୟମନ୍ତ୍ରୀ, କିନ୍ତୁ ତା'ର କର୍ମଚାରୀ ଜଣେ ମରିଗଲା, ତାକୁ ଆଉ ନ୍ୟାୟ ଦେଇପାରୁନି, ସାଧାରଣ ଲୋକ ଇଏ କ'ଣ ନ୍ୟାୟ ଦେବ? ଜଣେ ହତ୍ୟାକାରୀ ସ୍ୱାମୀ ସ୍ତ୍ରୀ 2 ଜଣ ଥିଲେ, ସିଏ ସ୍ୱାମୀ ମରିଗଲା, ତେଣୁ ସ୍ତ୍ରୀ ଦୋଷୀ ତାକୁ ଆଗେ ନ୍ୟାୟ ଦେବା କଥା, ତାକୁ ନ ନେଇକି ତାକୁ ସୁରକ୍ଷା ଦିଆହେଉଛି, ଇଏ କ'ଣ ଏଠି ଫାର୍ସ ଚାଲିଛି? ଇଏ କ୍ରାଇମବ୍ରାଞ୍ଚ ପୋଲିସ ଇଏ ସବୁ ନବୀନ ପଟ୍ଟନାୟକର ଫାର୍ସ, ନବୀନ ପଟ୍ଟନାୟକ ସବୁ ଜାଣିକି ପୁରା ଚୁପ୍ ହେଇକି ବସିଛି। ଆଜ୍ଞା, ଆପଣ ଯେଉଁ ଅଭିଯୋଗ କରିଥିଲେ ରକ୍ତଚନ୍ଦନ ଚୋରା ଚାଲାଣ ହେଉଛି, ଆପଣ ଦେଖିଥିବେ କାଲି ଅର୍ଗସ୍ ଗ୍ରାଉଣ୍ଡ ଜିରୋକୁ ଯାଇଥିଲା ଏବଂ ଜଙ୍ଗଲରେ କାଠ ହଣା ଯାଇଥିଲା। ନିଶ୍ଚିତ, ଆମ ଓଡ଼ିଶାର ଗୋଟିଏ ଜାଗା ଅଛି, ସେଇ ଜାଗା ଉପରେ ସେଇ ପାରଳାଖେମୁଣ୍ଡି ସେଇ ଜଙ୍ଗଲ ରକ୍ତଚନ୍ଦନ ଚନ୍ଦନ ଗଛ ବିଜୁ ପଟ୍ଟନାୟକ ଲଗେଇଥିଲା, ଇଏ ତା ପୁଅ ବିକିକି ଖାଇକି ଚଳୁଛି, ସରକାର ଚଳଉଛି 20 ବର୍ଷ ହେଲା। ଆପଣ ଭାବୁଛନ୍ତି ଏଇସବୁ ଘଟଣା ଆପଣ ପୁଅ ଜାଣିଥିଲେ ଏବଂ ତାଙ୍କ ଗୁମର ଖୋଲିଯିବ ବୋଲି? ସେଇଥିପାଇଁ ମୋ ପୁଅକୁ ରାସ୍ତାରୁ ହଟାଇ ଦେଲେ। କ'ଣ ଜାଣିଥିଲେ ଆପଣଙ୍କ ପୁଅ ତାଙ୍କ ସବୁ ଏଇ ପଇସା ନେବା କାରବାର, କାଠ ବିକ୍ରି କରିବା, ମାଡ୍ରାସ ହାଇଦ୍ରାବାଦକୁ ଚନ୍ଦନ କାଠ, ରକ୍ତଚନ୍ଦନକୁ ସବୁ ଡିଏଫ୍ଓ ମାଫିଆଙ୍କ ଦ୍ୱାରା ପଠାଏ, ମନ୍ତ୍ରୀର ହାତ ଅଛି, ଇଏ ସବୁ ମୋ ପୁଅ ତାକୁ ବିରୋଧ କରେ, ଯାହାଫଳରେ ତାକୁ ରାସ୍ତାରୁ ହଟାଇ ଦେଲେ। କ'ଣ କହିବେ ଆଜି ଆପଣଙ୍କ କଥା ନେଇକି ବିଜେପି ଯେ ପାରଳାଖେମୁଣ୍ଡି ବିଧାୟକ ବିଧାନସଭାରେ ଉଠାଇଛନ୍ତି, କ'ଣ କହିବେ? ମୁଁ ଆଜି ଯେଉଁ ଏଇ ମିଡ଼ିଆ ଦ୍ୱାରା ମୁଁ ବିରୋଧୀ ଦଳର ସେ ଯେଉଁ ପାରଳାଖେମୁଣ୍ଡି ଏମଏଲଏକୁ ଧନ୍ୟବାଦ ଦେଉଛି, ସିଏ ଆମ କଥା, ମୋ ପୁଅ କଥାକୁ ବିଧାନସଭା ପବିତ୍ର ଗୃହରେ ମୋ ପୁଅର ମୃତ୍ୟୁ କଥା କହିଥିବାରୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଦେଖନ୍ତୁ, ଆପଣ କେବଳ ଅଭିଯୋଗ କରୁନାହାନ୍ତି, ଖଇରା ଅଞ୍ଚଳ ବୁଦ୍ଧିଜୀବୀ, ସମାଜସେବୀ ଏବଂ ବରିଷ୍ଠ ନାଗରିକମାନେ ଆପଣଙ୍କ ସାଙ୍ଗରେ ଅଛନ୍ତି, କ'ଣ କହିବେ, ନ୍ୟାୟ ଆପଣଙ୍କୁ ମିଳିବ? ଆମକୁ ନ୍ୟାୟ ଦରକାର, ଆମକୁ ଚାହୁଁଛି ନ୍ୟାୟ ମୋତେ ଦରକାର, ସେ ତେଣୁ ଇଏ ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚ କିମ୍ବା ନବୀନ ପଟ୍ଟନାୟକ ଆମକୁ ନ୍ୟାୟ ଦେବନି, ଯଦି ଦୀର୍ଘ 2 ମାସ ହେଇଗଲା କିଛି ନାହିଁ, ତେଣୁ ମୁଁ ସେମାନଙ୍କୁ ଦାବି ଦେଇଛି ଯେ ଏଟାକୁ ସିବିଆଇକୁ ଦିଆଯାଉ, ସିବିଆଇ ଦେଲେ ନିଶ୍ଚିତ ସତ୍ୟ ବାହାରିବ, ମୋ ପୁଅକୁ ଏମାନେ ହତ୍ୟା କରିଛନ୍ତି।
ଆଜ୍ଞା, ଆପଣ ଯେଉଁ ପୂର୍ବରୁ କହୁଥିଲେ ଦୁଇଟି କାରଣ, ଗୋଟିଏ ହେଲା ଅନୈତିକ ସମ୍ପର୍କ, ଆଉ ଗୋଟିଏ ହେଲା ଜଙ୍ଗଲର ଗୁମର କଥା ଜାଣିଥିଲେ ଆପଣ ପୁଅ। ହଁ ହଁ, ସେଇ ଦୁଇଟା କାରଣ ପାଇଁ ତାକୁ ମାରିଛନ୍ତି। କ'ଣ ପାଇଁ ନବୀନ ପଟ୍ଟନାୟକ ଚୁପ୍ ରହୁଛନ୍ତି? ତା ମନ୍ତ୍ରୀ ସମ୍ପୃକ୍ତ, ତାର ସେକ୍ରେଟେରୀ ସମ୍ପୃକ୍ତ, ଆଉ ତାର ଡିଏଫଓ ସମ୍ପୃକ୍ତ, ଆଉ ତେଣୁ ସେ ଉପର ଅଫିସର ସବୁ ସମ୍ପୃକ୍ତ। ମୋ ପୁଅ ମରିବନି, ତାଙ୍କର କ'ଣ ହେଉଛି? କେତେ ପୁଅ ଏଇରକମ ମରିଯାଉଛନ୍ତି? ଆପଣ କହୁଛନ୍ତି ପଇସା ମାଫିଆଙ୍କୁ ତ ଅଣାଯାଏ, ଶାସକ ଦଳକୁ ଯାଇକି ପଇସା? ନିଶ୍ଚିତ, ନବୀନ ସରକାର ଚାଲିଛି ଯେଉଁ, ସେଇ କେବଳ ଜଙ୍ଗଲ ପଇସାର, ସବୁଠାରୁ ଓଡ଼ିଶାର ଜଙ୍ଗଲ ବିଭାଗ ଅଧା ପଇସା, ବାକି ମଦ ଖଣି ଅଲଗା ଆଡ଼ୁ ଅଧା ପଇସା ଆସେ। ଜଙ୍ଗଲର କୋଟି କୋଟି ଟଙ୍କା କେନ୍ଦ୍ରରୁ ଆସେ, ସେ ଟଙ୍କା ସବୁ ଆତ୍ମସାତ ନବୀନ ପଟ୍ଟନାୟକ ଖାଇଛି। ତାକୁ ସିବିଆଇ ଇନକ୍ୱାରୀ କଲେ ସବୁ ଜଣାପଡ଼ିବ। ଗୁମର ଯେଉଁ 20 ବର୍ଷ ହେଲା ରହିଛି, ସେ 20 ବର୍ଷର ସିବିଆଇ ଇନକ୍ୱାରୀ କରୁ ଜଙ୍ଗଲ ବିଭାଗକୁ, ତେବେ ନବୀନ ପଟ୍ଟନାୟକ ମୁଖା ଖୋଲିଯିବ। ସେ ଓଡ଼ିଶାର 1 ନମ୍ବର ମୁଖ୍ୟମନ୍ତ୍ରୀ କି 2 ନମ୍ବର ମୁଖ୍ୟମନ୍ତ୍ରୀ ଜଣାପଡ଼ିବ ସେଇଠି।